ପରିସ୍ଥିତି ଆଗରେ ହାରି ଯାଇଛନ୍ତି ପରେଶ। ପରେଶଙ୍କ ପରିବାର ଉପରେ ଦୁଃଖର କଳା ବାଦଲ। ମୟୂରଭଞ୍ଜ ଜସିପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ ଗାଁର ପରେଶ ଚନ୍ଦ୍ର ସେଠୀ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ସେଠୀ ବୟସର ଅପରାହ୍ନରେ ପହଞ୍ଚିଲେଣି। ଉଭୟଙ୍କ ବୟସ 60 ଉପରେ। ପରେଶଙ୍କ କାନକୁ ଭଲ ଭାବେ ଶୁଭୁନଥିଲା ବେଳେ ଶାନ୍ତିଲତା ହରାଇଛନ୍ତି ଦୃଷ୍ଟିଶକ୍ତି। 4 ତଳେ ମୋତିଆବିନ୍ଦୁ ଅପରେସନ୍ କରାଇଥିଲେ, ମାତ୍ର ଏହା ସଫଳ ହୋଇନଥିଲା, ଫଳରେ ବୟସର ଅପରାହ୍ନରେ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ପରେଶ। ଯେତେ କାଗଜ ପକେଇଲି ତ ବାପା ଆସିଲା ନାହିଁ। ପଞ୍ଚାୟତରେ ପକେଇଲି, ମାଟିଆଗଡ଼ ପଞ୍ଚାୟତରେ ପକେଇଲି ବି ଆସିଲା ନାହିଁ, ବ୍ଲକରେ ପକେଇଲି ବି ଆସିଲା ନାହିଁ। କେଉଁ ବାବଦରେ ପକେଇଥିଲେ? ଏଇ ଭତ୍ତା ସାର, ଆଖି ଦୃଷ୍ଟି ନାହିଁ, ମୁଁ ତ ଆଖି ଦେଖିପାରିଲି ନାହିଁ। ଝାଡ଼ା ଝପଟ ଗନେ ଧରି ନେଲେ, ଆଉ ଧରି ଆଣିଲେ ଯେଉଁଠି ଆମେ ଝୁଣ୍ଟେଇକିରି ପଳି ଦେଉଛେ। ସୁବିଧା କହିଲେ ମାଆଙ୍କର, ମୁଁ ଅନଲାଇନ୍ରେ ଭତ୍ତା ଆପ୍ଲାଏ କରିଥିଲି, ଭତ୍ତା ଦୀର୍ଘ 3 ହେଲାଣି ଭତ୍ତା ଆସିନି। ଆଉ ବାପା ତ ଆମର ଜଣେ କାଲା ଲୋକ, ସେମାନେ ଶୁଣିପାରନ୍ତି ନାହିଁ, ଆଉ ସେମାନେ ତ ଭତ୍ତା ଫତା ପାଉଛନ୍ତି, କିନ୍ତୁ ଏ ବୁଢ଼ୀ ଭତ୍ତା ପାଉନାହାନ୍ତି। ଏଇ ବଢ଼ିଆ ଅସୁବିଧାରେ ଆଜ୍ଞା ଚଳୁଛନ୍ତି। ଆଉ ଘର ବାବଦରେ ଘର ଆପ୍ଲାଏ କରିବା ପାଇଁ ଆମେ ଦେଇଥିଲୁ, କିନ୍ତୁ ଘର ଏପର୍ଯ୍ୟନ୍ତ ଆସିନାହିଁ। ସରକାରୀ ସହାୟତା କହିଲେ ପରେଶକୁ କେବଳ ଭତ୍ତା ଓ କେଇ କେଜି ଚାଉଳ ମିଳୁଛି, କିନ୍ତୁ ଏଥିରେ 2 ପ୍ରାଣୀ ଚଳିବା କଷ୍ଟକର ହୋଇପଡ଼ିଛି। ଔଷଧଠାରୁ ଆରମ୍ଭ କରି ଖାଦ୍ୟପେୟ ଯୋଗାଡ଼ କରିବା ମୁସ୍କିଲ। ଅନ୍ୟପଟେ ଶାନ୍ତିଲତାଙ୍କୁ କୌଣସି ସହାୟତା ମିଳୁନି, ନା ମିଳୁଛି ଭତ୍ତା, ନା ମିଳୁଛି ସହାୟତା। ଏପରିକି ମୁଣ୍ଡ ଗୁଞ୍ଜିବାକୁ ଘରଖଣ୍ଡେ ନଥିବା ବେଳେ ଆବାସ ଯୋଜନାରେ ଘରଖଣ୍ଡେ ମିଳିନି। ସେମାନେ ତ ବହୁତ ଅସୁବିଧାରେ ରହୁଛନ୍ତି। ସରକାରଙ୍କ ପକ୍ଷରୁ କିଛି ଯଦି ସହାୟତା ମିଳିଥାନ୍ତା ଭଲ ହୁଅନ୍ତା। ଆଉ ଫଳରେ ବର୍ଷା ଦିନେ ମୁଣ୍ଡ ଗୁଞ୍ଜିବା ମୁସ୍କିଲ ହୋଇପଡ଼ିଛି। ସରକାରୀ ଯୋଜନା କାହା ପାଇଁ? ପରେଶଙ୍କ ପରିବାରକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼େ। ମାଳମାଳ ଯୋଜନା, ମାତ୍ର ଗ୍ରାଉଣ୍ଡରେ ଗରିବଙ୍କ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।